ଦୁଃଖର ପର୍ବ ଦୀପାବଳି କାଳୀ ପୂଜା ପାଇଁ ଉତ୍ସବ ମୁଖର ରାଜଧାନୀ କାଳୀ ମନ୍ଦିରରେ ଭକ୍ତଙ୍କ ଭିଡ଼ ସାରା ରାଜ୍ୟରେ ଚାଲିଛି ମା କାଳୀଙ୍କ ପୂଜା ଏଥିରୁ ବାଦ ପଡ଼ିନି ରାଜଧାନୀ ଭୁବନେଶ୍ୱର ସତ୍ୟନଗର ଅଞ୍ଚଳରେ ଥିବା କାଳୀ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି ମାଙ୍କ ପୂଜା କରି ଆଶିଷ ନେଉଛନ୍ତି ଶ୍ରଦ୍ଧାଳୁ ସେପଟେ କିଛି ସ୍ଥାନରେ ଆଜି ଆଲୋକର ପର୍ବ ଦୀପାବଳି ପାଳନ ହେଉଥିବା ବେଳେ ଅନ୍ୟ କିଛି ସ୍ଥାନରେ ଆସନ୍ତାକାଲି ପାଳନ କରାଯିବ ମାଙ୍କ ପାଖକୁ ଆସିଥିଲୁ କାଳୀ ମାଙ୍କ ପାଖକୁ ପୂଜା ପୂଜା ଆସିଥିଲୁ ବହୁତ ବଢ଼ିଆ ଲାଗିଲା ଆଜି ବହୁତ ମାନେ ଶାନ୍ତି ଲାଗିଲା ବହୁତ ଦର୍ଶନ ମଧ୍ୟ ଭଲ ଭାବରେ ମିଳିଲା ମାଙ୍କୁ ବହୁତ ମାନେ ଭକ୍ତି ଅଛି ସେଥିପାଇଁ ଆମେ ଆସିଲୁ ଦୀପ ଲଗାଇଲୁ ଭୋଗ ବି କଲୁ ସବୁ ବର୍ଷ ଆସୁ ପୂଜା ଦେଖିବା ପାଇଁ ନା ଆମେ ଏଭ୍ରି ଇୟର୍ ଆସୁଛୁ ଦୀପାବଳିକୁ ଭଲ ଲାଗୁଛି ମାଆଙ୍କ ପାଖକୁ ଆସି ନ ଆସିଲେ ଭଲ ଲାଗୁନି ସବୁବେଳେ ଏଭ୍ରି ଇୟର୍ ଆସିକରି ଦର୍ଶନ କରିକି ରହୁଛୁ ଭଲ ମାନେ ପୂଜା ବି କରୁଛନ୍ତି ଭାଇନାଙ୍କ ମାନେ ସବୁ ପଚାରୁଛନ୍ତି ସବୁ କରୁଛନ୍ତି ସେପଟେ ଦୀପାବଳି ପାଇଁ ଦୀପ ବାଣ ଓ ମିଠା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳୁଛି କ୍ଷୀର ମିଠା ସହ ବିଭିନ୍ନ ପ୍ରକାର ବର୍ଫି ଏବଂ ସନ୍ଦେଶର ବେଶ ଚାହିଦା ରହିଛି ଅଞ୍ଜିର ରୋଲ୍ର ଦର କିଲୋ ପିଛା 1200 ଅଞ୍ଜିର ମଲାଇ 1000 ମଲାଇ କେକ୍ 700 ଡ୍ରାଏ ଫ୍ରୁଟ୍ ଅଞ୍ଜିର 1000 ମୋତିଚୁର 350 ଘିଅ ଲଡ଼ୁ 600 କାଜୁ ବର୍ଫି କେଜି ପ୍ରତି 1200 ଟଙ୍କାରେ ବିକ୍ରି ହେଉଛି ଦୀପାବଳି ପୂର୍ବରୁ ତ ସେଇ 15 ଦିନ ପୂର୍ବରୁ କାମ ଷ୍ଟାର୍ଟ ଆମର ହେଇଛି ତାପରେ ରହିଲା ରେଟ୍ କଥା ରେଟ୍ ତ ସେମିତି ଆମର 350 1500-1600 ଯାଏଁକେ ପର୍ କେଜି ଅଛି ଆମର ଲିକ୍ୱିଡ଼ ଆଇଟମ୍ ଯେଉଁଟା ଆମର ରସାବଳି ଆଉ ଛେନା ପାଏସ୍ ଏସବୁ ଲିକ୍ୱିଡ଼ ହେବ ରସଗୋଲା ଅଛି ତାପରେ ଡ୍ରାଏ ଫ୍ରୁଟ୍ର ଅଛି ଡ୍ରାଏ ଫ୍ରୁଟ୍ ଲଡ଼ୁ ହେବ ଆଉ କାଜୁ ବର୍ଫି ଆଉ କାଜୁର ତଥାପି 8-10 ପ୍ରକାରର ଭେରାଇଟି ଅଛି ଲୋକଙ୍କ ଡିମାଣ୍ଡ ସେଇ ଦୀପାବଳି ଦିନରେ ସେଇ କାଜୁ ବର୍ଫି ବହୁତ ଡିମାଣ୍ଡ ଅଛି କାଜୁ ବର୍ଫି ରୋଲ୍ ଆଉ ବେଶୀ ଉପରେ କାଜୁ ଉପରେ ଆଲୋକ ପର୍ବକୁ ନେଇ ପଲ୍ଲୀଠୁ ଦିଲ୍ଲୀ ଉତ୍ସାହର ମାହୋଲ ଦେଖାଦେଇଛି ଆଲୋକର ପର୍ବକୁ ମନ ଭରି ଉପଭୋଗ କରୁଛନ୍ତି ସମସ୍ତେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମେଶ ମହାରଣାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ